ଯେତେବେଳେ ମହିଳାଟି ତା ସ୍ୱାମୀକୁ ବାଏ କହିକି ଅଫିସକୁ ଯାଉଥିଲା ସେହି ସମୟ ତା ଶାଶୁ ଅଟକାଇ ନେଲା ଆଉ ସେ କହିଲା କି ଆରେ ବୋହୂ ତୁ କୁଆଡ଼େ ଯାଉଛୁ କପଡ଼ା ପିନ୍ଧିକି। ସେ କହିଲା କି କପଡ଼ା ଚେଞ୍ଜ କରିକି ଲୁଗା ପିନ୍ଧିକି ଯା। ସେହି ସମୟ ସେ କହିଲା କି ତୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ। ତା ବୋହୂ କହିଲା କି ନା ମା ମୁଁ ଏଥିରେ ବହୁତ ସୁନ୍ଦର ଦେଖାଯାଉଛି। ତା ଶାଶୁ କହିଲା କି ମୁଁ ଯେଉଁଟା କହୁଛି ସେଇଟା କର। ତା ସ୍ୱାମୀ ସାଇଡ଼୍ ରହିକି ସବୁ କିଛି ଶୁଣୁଥିଲା ଆଉ ସେ ମଧ୍ୟ କିଛି କହିପାରେ ନାହିଁ। ସେହି ସମୟ ତା ବୋହୂକୁ ସେ କହିଲା କି ତୁ ଜଲ୍ଦି ଯାଇକି ଲୁଗା ପିନ୍ଧିକି ଆସେ ଏଗୁଡ଼ାକ ଖୋଲିନେ। ସେହି ସମୟ ସେ କହିଲା କି ଭାରତୀୟ ସଂସ୍କୃତି ପରମ୍ପରାକୁ ବୋଧେ ତୁ ଭୁଲି ଯାଉଛୁ। ସେ କହିଲା କି ନା ମା ମୁଁ ଭୁଲି ନାହିଁ। ସେହି ସମୟ ସେ କହିଲା କି ମୁଁ ଯାଉଛି ଚେଞ୍ଜ କରିକି ଆସିବି। ସେ ରୁମ୍ ଭିତରକୁ ଚାଲିଗଲା। ସାଙ୍ଗମାନେ ଭିଡ଼ିଓଟି ଦେଖିବାକୁ ଜଗନ୍ନାଥଙ୍କର ଭକ୍ତ ହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ନିଶ୍ଚୟ ସେଣ୍ଡ କରିବ। ଶେଷ ତା ପୁଅ କହିଲା କି ମା ତୁ ଏମିତିକି ତାକୁ କାହିଁକି ଗାଳି ଦେଲୁ, ସେ ମନ ଯେଉଁଟା କରିଛି ସେଇଟା ପିନ୍ଧିବାର ଥିଲା।